ନମସ୍କାର ଭିୱର୍ସ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଥଣ୍ଡା ଥଣ୍ଡା ରେସିପି ବନେଇକି ଦେଖାଇବି, ଯେଉଁଟାକି ହେଉଛି ଆମର କ୍ଷୀରରେ ତିଆରି ଆଇସକ୍ରିମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ସିଝେଇକି ନେଇଯାଇଛି। ମୁଁ ଏଠି ହାଫ୍ ଲିଟର କ୍ଷୀରରେ 8ଟା ଆଇସକ୍ରିମ୍ ବନେଇଛି। ଏଠି ମୁଁ ଚିନି ନେଇଛି, ଚିନିକି ମୁଁ ପାଉଡ଼ର ବନେଇ ଦେଇଛି। ଏଠି ମିଲ୍କମେଡ୍ ମୁଁ ୟୁଜ୍ କରୁଛି। ମୁଁ କିଛି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏଭଳିଆ ତା'ର ନଡ଼ିଆ କୋରା ରେଡ଼ି ହୋଇଯାଇଛି। ଏବେ ଆମେ କ୍ଷୀରରେ ଚିନିକୁ ଆଡ଼୍ କରିବା। ମୁଁ ଏଠି 2 ଚାମଚ ଭଳିଆ ଚିନି ଆଡ଼୍ କରୁଛି। ଆପଣ ଦେଖିକି ଆଡ଼୍ କରିବେ ଆପଣଙ୍କୁ କେତେ ମିଠା ଲାଗିବ। ଚିନିକୁ ପକାଇ ସାରିଲା ପରେ ଏବେ ଆମେ ମିଲ୍କମେଡ଼୍କୁ ପକାଇବା। ମିଲ୍କମେଡ଼୍ଟି ମୁଁ ଏଇଥିପାଇଁ ପକାଉଛି କାରଣ ସେଇଟା ପକାଇଲା ଫଳରେ ଆମ ଆଇସକ୍ରିମ୍ର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ସେଥିରେ ଅଳ୍ପ କିଛି ନଡ଼ିଆ କୋରାକୁ ୟୁଜ୍ କରୁଛି। ସବୁ କିଛିକି ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଇ ମିଶ୍ରଣକୁ ଆଇସକ୍ରିମ୍ ଷ୍ଟାଣ୍ଡରେ ଭରି କରିବା। ଏଠି ମୁଁ ଗୋଟେ ଆଇସକ୍ରିମ୍ ଷ୍ଟାଣ୍ଡରେ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଆଇସକ୍ରିମ୍ ଷ୍ଟାଣ୍ଡ ନଥିବ ତ ଆପଣ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ, କିମ୍ବା ଛୋଟ ପିଲାମାନଙ୍କର ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ ଆଇସକ୍ରିମ୍ ବନେଇବା ପାଇଁ। ଏଠି ମୁଁ କିଛି ନଡ଼ିଆ କୋରା ପ୍ରଥମେ ଦେଇଦେଉଛି। ଏବେ ଆମେ ସେଥିରେ ମିଶ୍ରଣକୁ ଆଡ଼୍ କରିବା। ଏଇଭଳି ଭାବରେ ମୁଁ ସବୁଥିରେ ମିକ୍ସରକୁ ପୁରେଇ ନେଉଛି। ଏବେ ଆମେ ତା'ର କଭର୍କୁ ଦେଇଦେବା। କଭର୍ ସବୁକୁ ଦେଇସାରିଲା ପରେ ଏବେ ଆମେ ତାକୁ 7ରୁ 8 ଘଣ୍ଟା ପାଇଁ ଫ୍ରିଜର୍ରେ ରଖିଦେବା। 7ରୁ 8 ଘଣ୍ଟା ପରେ ଆମ ଆଇସକ୍ରିମ୍ ବନିକି ରେଡ଼ି ହୋଇଯିବ। ଏଇଠି ଦେଖନ୍ତୁ 8 ଘଣ୍ଟା ହୋଇଗଲାଣି। ମୁଁ ଏବେ ଆଇସକ୍ରିମ୍ ଷ୍ଟାଣ୍ଡକୁ ଫ୍ରିଜର୍ରୁ ବାହାର କରି ନେଇଛି। ଆପଣ ତାକୁ କିଛି ସେକେଣ୍ଡ ପାଇଁ ଏମିତି ବାହାରେ ରଖିଦେବେ, କିମ୍ବା ଯଦି ଇମିଡ଼ିଏଟ୍ ଦରକାର ଆପଣ କିଛି ଗୋଟେ ପାଣି ଜାଗାରେ ତାକୁ କିଛି ସେକେଣ୍ଡ ପାଇଁ ରଖିଦେଲେ ଆମ ଆଇସକ୍ରିମ୍ଟି ଇମିଡ଼ିଏଟ୍ ବାହାରି ଯାଇଥାଏ। ଏବେ ମୁଁ ଆଇସକ୍ରିମ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଆଇସକ୍ରିମ୍ ରେଡ଼ି ହୋଇଯାଇଛି। ଏଇ ଖରାଦିନ ଗରମରେ ଆପଣ ଏଇଭଳିଆ ଥଣ୍ଡା ଥଣ୍ଡା ଆଇସକ୍ରିମ୍ ବନେଇକି ଘରେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ମୋର ଏଇ ଆଇସକ୍ରିମ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋ ଚ୍ୟାନେଲ୍ର ରେସିପିଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।